नमस्कार अर्घ सुपरफास्ट को स्वागत कुछ मिनिट में आज प्रधानमंत्री को उत्तर प्रदेश कानपुर गस्त यह गस्त समय प्रधानमंत्री नरेंद्र मोदी कानपुर मेट्रो रेल प्रकल्प और बिना पांकी मल्टी प्रोडक्ट पाइपलाइन प्रकल्प उद्घाटन करेंगे बोली जमापड़े से आईआईटी कानपुर 54वां समावर्तन उत्सव में प्रधानमंत्री जोगदेवार कार्यक्रम रही सहरांचल गमनागमन को सुगम करने प्रधानमंत्री ध्यान प्रदान करते कानपुर मेट्रो रेल प्रकल्प संपूर्ण होता सेक्शन उद्घाटन ए दिगरे आउ एक पदक्षेप ए प्रकल्प उद्घाटन करने सहित प्रधानमंत्री कानपुर मेट्रो रेल प्रकल्प समीक्षा और आईआईटी मेट्रो स्टेशन गीता नगर पर्यंत मेट्रो यात्रा करेंगे एथसत प्रधानमंत्री बिना पांकी मल्टी प्रोडक्ट पाइपलाइन प्रकल्प उद्घाटन करेंगे 356 किलोमीटर लंबा प्रकल्प वार्षिक प्राय 3.45 नियुत मेट्रिक टन क्षमता रही मध्यप्रदेश बिना रिफाइनरी कानपुर और पांकी पर्यंत यह प्रकल्प 1500 कोटी टंकारु अधिक व्यय निर्मित होता सहायत यह अंचल बिना रिफाइनरी पेट्रोलियम उत्पाद सहजरे उपलब्ध हो पार पर आईआईटी कानपुर 54वां समावर्तन उत्सव में प्रधानमंत्री मुख्य अतिथि भाव में जोगदेवार कार्यक्रम रही यह समावर्तन उत्सव में समस्त छात्रों को नेशनल ब्लॉकचेन प्रोजेक्ट अंतर्गत इंस्टीट्यूट रे विकसित एक इन हाउस ब्लॉकचेन टेक्नोलॉजी माध्यम रे डिजिटल डिग्री प्रदान करा जिवो पिलांको टीकाकरण पर केन्द्र स्वास्थ्य मंत्रालय पक्षर गाइडलाइन जारी आसंता वर्ष तथा जनवरी 1 रु छोट पिलामानन को टीकाकरण पर आरंभ हो पंजीकरण जनवरी 3 रु देश में 15 रु 18 वर्ष वर्ग थिबा पिलामानन को कोरोना विरोधी टीका दिया जिवो ए टीकाकरण पर गाइडलाइन जारी करछन्ति केन्द्र सरकार 15 रु 18 वर्ष पिलांको केवल कोवैक्सीन टीका दिया जिवानी स्वास्थ्य मंत्रालय पक्षर जारी गाइडलाइन रे कहा जाइछि कोविन पोर्टल रे पंजीकरण करी पिला टीका नै परिबे जो पिला माने 2007 किंबा ता पूर्वरु जन्मग्रहण करछन्ति सेमाने टीका नेबा पई योग्य हेबे टीका नेबा पई ऑनलाइन किंबा वॉकइन रे बुकिंग करिबे एथि लागि पिलांको पई विशेष व्यवस्था होइछि जदि कोनोसी 15 रु 18 वर्षर पिलांको पाखरे आधार कार्ड नाही तेबे दशम स्टूडेंट आईडी कार्ड देखाई रजिस्ट्रेशन करि परिबे केवल सेतिकि नहि जन्म प्रमाणपत्र आधारे मध्ये पंजीकरण होइ परिबो 15 रु 18 वर्ष वर्ग मध्ये प्राय 6-7 कोटी पिला रही टीकाकरण यथाशीघ्र सारे केन्द्र सरकार लक्ष्य रखिंट आगक उत्तर प्रदेश समेत देशर 5टी राज्य में विधानसभा निर्वाचन तेज देश में वर्तमान ओमिक्रोन संक्रमण काया विस्तार करते सब राज्य में निर्वाचन स्थगित रही जहां सोमवार भारतीय निर्वाचन कमिशनर केन्द्र स्वास्थ्य सचिव श्री राजेश भूषण सहित निर्वाचन होगा 5टी राज्य को एक उच्चस्तरीय बैठक हो 5टी राज्य हो उत्तराखंड गोवा मणिपुर उत्तरप्रदेश और पंजाब बैठक में सब राज्य में कोविड 19 को प्रतिहत और परिचालना ग्रहण कर पदक्षेप टीकाकरण स्थित नहीं समीक्षा कर समस्त योग्य हिता अधिकारी कोविड 19 प्रतिषेधक टीकार प्रथम डोज टीकाकरण को द्रुत गति में त्वरान्वित करने लगे राज्य मान को परामर्श दी जाता है छड़ा जो द्वितीय डोज टीका नेबार अवधि हो सारी तुरंत से संपूर्ण टीकाकरण सुनिश्चित करने को स्वास्थ्य सचिव परामर्श देते सेपरी निर्वाचन होगा राज्य मानकर कोरोना नमूना परीक्षण को अधिक मात्रा बढ़ावा लगी बैठक में 5 राज्य को परामर्श दी जाता जमापड़ राज्य में तापमात्रा बढ़ा सहित शीतर प्रकोप कमी उत्तर पूर्व दिग्वर ठंडा वायु प्रवेश परिवर्तन पश्चिम वायु प्रवाह जो राज्य में आगामी 3 दिन जाए वर्षा होबार संभावना रही सोमवार राज्य केतेक स्थान में आकाश मेघाच्छन रहा सहित हालकर मध्यम धरणर वर्षा होता देखा मिली पाणीपाग विभाग आकलन अनुजाई आज उपकूल ओडिशा सहित आभ्यंतरण ओडिशार केतेक स्थान में वर्षा होबार संभावना रही दारिंगबाड़ में सर्वनिम्न तापमात्रा 11.5 डिग्री सेल्सियस रिकॉर्ड करा जायथवा बळे फुलपाणी 15 और पारादीप ठारे सर्वनिम्न तापमात्रा रेकर्ड करा जाए 20 डिग्री कटक को फेरला कंटेनमेंट जोन गोटे पर 6 पॉजिटिव चिन्हट होगा पर सीएमसी नुआ पदक्षेप नुआ राउतपाटना साहर एक स्थान को माइक्रो कंटेनमेंट जोन घोषणा करा जाए संप्रक्त स्थान को सिल कर सहित कंटाक्ट ट्रेसिंग आरंभ हो कटक विद्याधरपुरी युवकों खंडार आक्रमण अभियोग पूर्व शत्रुता को नहीं खंडार आक्रमण कर दुर्वृत्त आक्रमण शिकार होती टुना सिंह टुना सिंह गुरुतर अवस्था एसीबी भर्ती होती आक्रमण कर दुर्वृत्त फेरार हो घटनास्थल में चयलगंज पुलिस पहुंच तदंत आरंभ कर तेरे प्रेम व्यापार को नहीं खंडार आक्रमण कर दुर्वृत्त पंचो सिंह आक्रमण करुवक पंचो सिंह को अटक रखी चयलगंज पुलिस तदंत आरंभ कर नवरंगपुर कन्हैया कुमार को जिला गस्त को विरोध विरोध कला नवरंगपुर हिंदू एकता बाहिनी कांग्रेस कर संकल्प समावेश सभास्थल को गंगाजल शुद्धिकरण कले हिंदू एकता बाहिनी युवगोष्ठी नवरंगपुर भली पवित्र माटी देशद्रोही पाद पड़ा अत्यंत लज्जा और दुर्भाग्यजनक विषय होती शुद्धिकरण कर प्रकाश कर हिंदू एकता बाहिनी सदस्य
ଭଣଜା ଝିଅ ନେଇ ଫେରାର ହେଲା ମାମୁ, ମାମୁଙ୍କୁ ହାଣିଦେଲା ଝିଅର ବାପା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଚାଳିଆକନ୍ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ସିଆର୍ଆର୍ଆଇ ସମ୍ମୁଖରେ। ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତି ଟୁନୁ ସିଂର ଚିକିତ୍ସା ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚାଲିଥିବା ବେଳେ ତା ଅବସ୍ଥା ଗୁରୁତର ରହିଛି। ସେପଟେ ଆକ୍ରମଣ କରିଥିବା ଝିଅର ବାପା ପଞ୍ଚୁ ସିଂ ଚାଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି। ସେ ହାଣିଲେ କ'ଣ, ସେ ଆମ ଘରେ ଗୋଟେ ଭଣଜା ରହୁଥିଲା, ରହିଲା ଭିତରେ ସେ ତିନି ଚାରି ମାସ ହେଲା ରହିଥିଲା, ରହିକି ସେ ଦିନେ କ'ଣ ତାଙ୍କ ଝିଅ ଫୋନ୍ କରିଥିଲା, ଫୋନ୍ କଲା ଭିତରେ ଆମ ଭଣଜା ଉଠେଇଲା, ଉଠେଇଲା ଭିତରେ ତା ବାପା ଖବର ପାଇଗଲା, ଝିଅର ବାପା ଖବର ପାଇ କହୁଛି ଆଉ କ'ଣ ତମେ ତୁ କାହିଁ ତମ ଭଣଜା ଫୋନ୍ କରୁଛି, ଆଉ ତାକୁ ଅଟକାଅ ନହେଲେ ଆମେ ତାକୁ ମାର୍କ ଧର, ତାକୁ ଗାଳି ଧରିଦେଲା ଦୁନିଆ। ସେ ପିଲାଟା ପ୍ଲସ୍ ଟୁ କରୁଥିଲା ଆମର ଏଠି ଘରେ ରହିକି ଭଣଜା ତିନି ଚାରି ମାସ ହେଲା, ତାପରେ ତ ଇଏ ତାକୁ ଖାଲି ମାର୍କ ଧର ଯେତେବେଳେ ଧମକ ଦେଲା, ମୁଁ ସେଠୁ ପଚାରିଲି, ମୁଁ କହିଲି ଯେ ତୁ ତାକୁ କାହିଁ ଧମକଉଛୁ, ଦୋଷ ଦେଖିବୁ, ତୋ ଝିଅ ସାଙ୍ଗରେ ଦେଖିଲୁ କି ଝିଅ ଦୁଇ ଜଣ ଗପୁଛନ୍ତି ଦେଖିଲୁ, ତୁ ତାକୁ ଗାଳି ଦେଲେ କି ଆମକୁ କହିବୁ। ଇଏ ଟୋକା କ'ଣ କରିଛି, ଆଠଟା ନଅଟା ବେଳକୁ ଭାଇ ଯେଉଁ ହଣା ହେଇଛି ତାଙ୍କୁ ଫୋନ୍ କରି କହିଛି, ଆରେ ତୋ ତମ ଦୁଇ ଭାଇଙ୍କି ହଣା ହେବ, ପଞ୍ଚୁ ସିଂ ଆରେ ହଣା ହେବ, କ'ଣ ହଣା ହେବ ନା, ମୋ ଝିଅ ତୋ ଭଣଜା ନେଇକି ପଳେଇଛି, ଯଦି ପଳେଇଛି ତୁ ତୋର କେସ୍ ଦେ, ଆମେ ଯିବୁ ସଲେଣ୍ଡର ହେବୁ, ସଲେଣ୍ଡର ହେଇକି ତାକୁ ଆମେ ତୋ ଝିଅକୁ ଖୋଜିବା କେମିତି କ'ଣ କରାଯିବ, ଆମେ ଭିତରେ ରହିଲେ ଆମେ ଆମର କାଢ଼ିବା ବ୍ୟବସ୍ଥା କରିବୁ। ସେ କଥା ତାକୁ ଭାଇକି ବୁଝେ ନ ବୁଝେ ମୁଁ କାମକୁ ଯାଇଛି, ଇଏ ତାର ତାକୁ ଡାକି ଆଣି ଘରୁ ଆସ ସେ ବିଷୟରେ ଟିକେ କଥାବାର୍ତ୍ତା ହେବା, ଏମିତି ପଥର କଟିଟା ଧରିଥିଲା ହଠାତ୍ ହାଣିଛି, ଗୋଟେ ପିଲା ଥିଲା ପଞ୍ଚୁ ସିଂ ହାଣିଲା, ହଁ ନିଜେ। ଦୁଇ ଦଶନ୍ଧି ଧରି ବନ୍ଦ ରହିଥିବା ବହୁ ପୁରାତନ ଚର୍ଚ୍ଚ ଖୋଲିବା ଏବଂ ଫାଦରଙ୍କୁ ବହିଷ୍କାର ଦାବିରେ ଚର୍ଚ୍ଚ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁର ଚର୍ଚ୍ଚ ସମ୍ମୁଖରେ। ଗୋଟିଏ ଧର୍ମର ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଯୋଗୁଁ ଚର୍ଚ୍ଚଟି ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚର୍ଚ୍ଚ ପରିସରରେ କିଛି ମାସ ପୂର୍ବରୁ 144 ଧାରା ଲାଗୁ କରାଯାଇଛି। ଚର୍ଚ୍ଚର ଫାଦର ଜୋସେଫ ପାଣି ବାହା ଲୋକଙ୍କୁ ଡାକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଚାନ୍ଦିପୁର ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଭିଯୋଗ କରିଛନ୍ତି। ଘୋଡ଼ା ଦୌଡ଼ରେ ସୁରବାବୁ, ଘୋଡ଼ା ଉପରେ ବସି ବୁଲିଲେ ବିଧାୟକ ସୁରେଶ ରାଉତରାୟ। ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ପାଇକ ତିଗିରିଆ ଗ୍ରାମଠାରେ ମା ବରକନ୍ୟା ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଘୋଡ଼ା ରେସ୍। ପୁରୀରୁ ଧରାହେଲେ ଦୁଇ ଧଳାଜହର ବେପାରୀ, ଏସ୍ଟିଏଫ୍ ଏବଂ ତାଳବଣିଆ ପୁଲିସ୍ ଦ୍ୱାରା ଗିରଫ ହୋଇଛନ୍ତି ଏହି ଦୁଇ ବେପାରୀ। ଗିରଫ ହୋଇଥିବା ଦୁଇ ବେପାରୀ ହେଲେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସମ୍ପଦ କୁମାର ଦାସ ଓ ବାଲେଶ୍ୱର ଖଣ୍ଡପଡ଼ାର କମଳ କିଶୋର ପଣ୍ଡା। ଏମାନଙ୍କଠାରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ବଜାରରେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୁଲିସ୍ କହିଛି। ତିନିଟି ମୋବାଇଲ୍ ସହିତ ପୁଲିସ୍ ଏମାନଙ୍କଠାରୁ 1,000 ଟଙ୍କା ଜବତ କରିଛି। ଆଉ ଆଇଏସି ବାସଣୀ ସାହି ଦୁଇ ଜଣ ଏବଂ ତାଙ୍କର ଏସ୍ଟିଏଫ୍ର ଟିମ୍ ସମସ୍ତେ ମିଶିକରି ଆମର ତାଳବଣିଆ ଥାନା ଅଞ୍ଚଳରେ ହୁରୁଲିଆ ପୋଳ ନିକଟରେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ କି ଦୁଇ ଜଣ ସପ୍ଲାୟର ଯେଉଁମାନେ ପୁରୀ ସହରର ଲୋକ ନୁହନ୍ତି ଏବଂ ପୁରୀ ସହରକୁ ସେମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ସେ ଦୁଇ ଜଣ ସପ୍ଲାୟରକୁ ଆମେ ଧରିବାରେ ସକ୍ଷମ ହୋଇଥିଲୁ ଏବଂ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି ଏବଂ ସେମାନଙ୍କୁ ତାଙ୍କ ପାଖରୁ ଆଉ କିଛି ଟଙ୍କା ଏବଂ ତାଙ୍କର ମୋବାଇଲ୍ ଫୋନ୍ ସବୁ ଜବତ ହୋଇଛି। ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାହୋଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସମ୍ପଦ କୁମାର ଦାସ, ସେ ହେଉଛି କୁଶିପୁର ଗୋପର ସେ ବ୍ୟକ୍ତି ଏବଂ ଆଉ ଜଣେ ହେଉଛନ୍ତି ପପୁ ଇଲିଆସ କମଳ କିଶୋର ପଣ୍ଡା, ଆଉ ତାଙ୍କ ଘର ହେଉଛି ଶେରଗଡ଼ ପିଏସ୍ ଖନ୍ତପଡ଼ା, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର। ଏମାନେ ହେଉଛନ୍ତି ଏକ୍ଚୁଆଲି ସପ୍ଲାୟର୍ସ, ସେମାନେ ପେଟଲର୍ସ ନୁହନ୍ତି, ଏମାନେ ହେଉଛନ୍ତି ସପ୍ଲାୟର୍ସ, ଏମାନେ ପୁରୀ ସହରକୁ ଡ୍ରଗ୍ ସପ୍ଲାଏ କରନ୍ତି ଆଉ ତେଣୁକରି ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବଂ ଏଠି ଆପଣଙ୍କୁ ମୁଁ କହିରଖେ ଯେ ଆମର ବର୍ତ୍ତମାନ ସୁଦ୍ଧା ଏ ଚଳିତ ବର୍ଷ ଆମେ ଆପଣଙ୍କୁ ଇନଫର୍ମେସନ୍ ଆମେ ଦେଇଛୁ ଯେ 2020 ଏବଂ 2021ର ତୁଳନାତ୍ମକ ଭାବରେ ଦେଇଛୁ ଯେ ଆମେ 2021ରେ ବର୍ତ୍ତମାନ ସୁଦ୍ଧା 26 ବ୍ରାଉନ୍ ସୁଗର କେସ୍ କରିସାରିଲୁଣି ଆଉ ସେଥିରେ 79 ଜଣ ବ୍ରାଉନ୍ ସୁଗର ପେଡଲର୍ସ ବା ଏବଂ ସପ୍ଲାୟର୍ସ ଆମେ ଆରେଷ୍ଟ କରିଛୁ।
ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବଙ୍କ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସନାତନ ଧର୍ମର ପ୍ରଚାର ପାଇଁ ନିଜ ଗୁରୁଙ୍କ ନିର୍ବାଣ ତିଥିରେ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ମଙ୍ଗଳପୁର ବଜାରଠାରୁ ନଗର ସଂକୀର୍ତ୍ତନ କରି ଶହଶହ ସଂଖ୍ୟାରେ ବୈଷ୍ଣବ ଦୀର୍ଘ 4 କିଲୋମିଟର ଶୋଭାଯାତ୍ରା କରି ତେଜପୁରସ୍ଥିତ ମଦନମୋହନଙ୍କ ମଠରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ସମାଜରେ ସମସ୍ତେ ଏକତ୍ରିତ ହୋଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କଲେଜ ଛାତ୍ରଛାତ୍ରୀଙ୍କ ରିଆଡମିସନ ଫି ବୃଦ୍ଧି ପ୍ରତିବାଦ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାଧୁ ଗୋଡ଼େଶ୍ୱର କଲେଜରେ ଅସନ୍ତୋଷ ଦେଖାଯାଇଛି। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ରିଆଡମିସନ ଫି ବୃଦ୍ଧି କରାଯାଇଥିବା ପ୍ରତିବାଦରେ ଏହି ଆନ୍ଦୋଳନ କରି କଲେଜ ଗେଟ୍କୁ ତାଲା ପକାଇଦେଇଥିଲେ। କଲେଜ ଫି ହ୍ରାସ ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ ଓବିସି ସଂରକ୍ଷଣ ପରେ ନିର୍ବାଚନ। କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଏହି ପ୍ରସଙ୍ଗ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା। ଏହା ସହିତ ଆଗ ଓବିସି ସଂରକ୍ଷଣ ଏବଂ ପରେ ନିର୍ବାଚନ କରିବା ନିମନ୍ତେ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଓବିସି ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଦେଶର ପାଖାପାଖି 50% ଓବିସି ହୋଇଥିବା ବେଳେ ଏହା ସେମାନଙ୍କୁ ବ୍ୟଥିତ ହେଉଛି। ମଣ୍ଡଳ କମିଶନଙ୍କର ଆକଳନ ଅନୁସାରେ ଓଡ଼ିଶାରେ 50% ଉର୍ଦ୍ଧ୍ୱ ହେଉଛନ୍ତି ଏଇ ସାମାଜିକ ବା ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗର ଲୋକେ। ତାଙ୍କ ପ୍ରତି ଅବିଚାରକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ, ମୁଣ୍ଡପାତି ସହି ନେବ ନାହିଁ। ସମସ୍ତ ସ୍ତରରେ ସବୁ ଉଦ୍ୟମ କରି ସେହି ଶ୍ରେଣୀର ନ୍ୟାୟ ପାଇଁ ସଂଗ୍ରାମ କରିବ। କଂଗ୍ରେସର ଦାବି, ଆଗେ କର ସଂଗ୍ରହ କର, ତାପରେ କର ନିର୍ବାଚନ। ଆମେ ନିର୍ବାଚନକୁ ସ୍ୱାଗତ କରୁ, କିନ୍ତୁ ବିନା ଓବିସି ସଂରକ୍ଷଣରେ ନିର୍ବାଚନକୁ ଆମେ ସ୍ୱାଗତ କରୁନା। ଆମେ ଚାହୁଁ ଓବିସି ପ୍ରତି ନ୍ୟାୟ, ଓବିସି ପ୍ରତି ବିଚାର, ଉପଯୁକ୍ତ ବିଚାର। ଓବିସି ଏବଂ ଉପଯୁକ୍ତ ବିଚାରର ଅର୍ଥ ହେଲା ତାଙ୍କ ପାଇଁ ସଂରକ୍ଷଣ, ଆସନରେ ସଂରକ୍ଷଣ। କଳାହାଣ୍ଡିରେ ଉତ୍ତେଜନା, ସ୍ଥାୟୀ ନିଯୁକ୍ତି ଦାବିରେ ଲାଞ୍ଜିଗଡ଼ ଯୋଡ଼ାବନ୍ଧରେ ରେଳ ରୋକ। ଦୀର୍ଘଦିନ ହେଲା ବେଦାନ୍ତ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ଭୂଆଁ ବୁଲାଉଥିବା ବେଳେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଅଞ୍ଚଳବାସୀ ଅନେକ ଥର ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଦାବି କରିଆସୁଛନ୍ତି, ହେଲେ କମ୍ପାନୀ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଧିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। କଟକ ନିଶ୍ଚିତ କୋଇଲା ଅଧୀନସ୍ଥ କେସୁଲ ଗ୍ରାମରେ ଜବରଦଖଲ ଉଚ୍ଛେଦ। ଦୀର୍ଘ 4 ବର୍ଷ ହେବ ଦିଲ୍ଲୀପ ମଲ୍ଲିକଙ୍କ ଘର ଆଗରେ ବେଆଇନ ଭାବେ ଗୋଚର ଜମିରେ ଗ୍ରାମବାସୀମାନେ ଏକ ପିଣ୍ଡି ନିର୍ମାଣ କରିଥିଲେ, ଯାହାଫଳରେ ଦିଲ୍ଲୀପଙ୍କ ପରିବାର ଘରୁ ବାହାରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବାରମ୍ବାର ଅଭିଯୋଗ କଲାପରେ ନିଶ୍ଚିତ କୋଇଲି ତହସିଲଦାର ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପିଣ୍ଡିଟିକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। କଳାହାଣ୍ଡି ଭବାନୀପାଟଣା ବିଶ୍ୱବିଦ୍ୟାଳୟର ପଶ୍ଚିମ ଛାତ୍ରାବାସରେ ଯୁକ୍ତ 2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଭବାନୀପାଟଣା ବିଶ୍ୱବିଦ୍ୟାଳୟର ପଶ୍ଚିମ ଛାତ୍ରାବାସରେ ଯୁକ୍ତ 2 ଛାତ୍ରର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। କୋଠରଟି ଭିତରପଟୁ ବନ୍ଦ ଥିବାବେଳେ ସ୍ଥାନୀୟ ଛାତ୍ରମାନେ ଦେଖି ପରେ ତାଙ୍କୁ ସେଠାରୁ ହଟାଯାଇଥିଲା ଏବଂ ସେ ମୃତକ ହେଉଛନ୍ତି ରଶ୍ମି ରଞ୍ଜନ ସେଠୀ ବୋଲି ଜଣାପଡ଼ିଛି। ଏହାପରେ ପରିବାର ଲୋକେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ପରିବାର ଲୋକେ ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ କୋଠରୀ ଭିତରୁ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। 24 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାପଡ଼ା ଗ୍ରାମରେ ହଜିଲା ପୁଅକୁ ମାଆ ଫେରି ପାଇବା ପରେ ପରିବାର ଏବଂ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 24 ବର୍ଷ ଧରି ଘର ଛାଡ଼ି ପଳାଇଯାଇଥିବା ଅସମାନ ଦାସ ଘରକୁ ଫେରିଛନ୍ତି। ସ୍ୱର୍ଗତ ଦେବରାଜ ଦାସଙ୍କ ପୁଅ ଅସମାନ ଦାସ 1998 ଫେବୃଆରୀ 11 ଗାଁରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ପଢ଼ିବା ଉଦ୍ଦେଶ୍ୟରେ ନନାଙ୍କର ଡରରେ ବାବାଙ୍କର ଡରରେ ପଳାଇଗଲେ, ପଢ଼ୁଥିଲି, ଟ୍ୟୁସନରେ ଆସିଲି। ନନାଙ୍କର ଗୋଟେ ଡର ଥିଲା, ମନରେ ଥିଲା, ଛୋଟ ବୟସ ମନରେ ଥିଲା, ଡର ଥିଲା, ପଳାଇଗଲି। 30 ବର୍ଷ ରହିବା ପରେ ମୁଁ ଗାଁକୁ ରିଟର୍ନ। ଆମ ଗାଁ ମାଟି ଦେଖିଲା ପରେ ଅନୁଭବ କ'ଣ ଆସୁଛି, ସେଥିପାଇଁ ଭୟାଣ କିଛି ନାହିଁ। ଆଉ କ'ଣ ଭୟାଣ କରିବି, ଯେଉଁ ଖୁସିଟା ଆଉ ସେ ଖୁସି ବୟାଣ ଅଛି। ଭାଇ ମାଆ ମୁଁ ଦେଖିଲା ପରେ ଆମ ମନ ଲାଗିଲାନି, ଯେତେ ପର୍ଯ୍ୟନ୍ତ ଦେଖିନଥିଲି ଇଏ କରିନଥିଲି ସେତେ ପର୍ଯ୍ୟନ୍ତ ଆସିପାରୁନଥିଲି। ଆଉ ସମସ୍ତଙ୍କର ମୁହଁ ଦେଖିଲା ପରେ କଥା ହେଲା ପରେ ଆଉ ରହିପାରିଲିନି।
ସ୍ୱାଗତ। ଯାଜପୁର ଦାନଗଦୀ ବ୍ଲକ ରାସନ ପାଇବାରୁ ବଞ୍ଚିତ ହେଲେ ହିତାଧିକାରୀ। ଅଭିଯୋଗ ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ ଅନିଲ କୁମାର ସାହୁ। ହେଲେ ବିଡିଓ ଅନୁପସ୍ଥିତ ରହିଥିବାରୁ ସପ୍ଲାଇ ଇନ୍ସପେକ୍ଟର ସୁମନ ଚାନ୍ଦଙ୍କ ଅଭିଯୋଗ କରିଛନ୍ତି ଅନିଲ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଦାନଗଦୀ ବ୍ଲକ ଅନ୍ତର୍ଗତ ମାନ୍ତିରା ପଞ୍ଚାୟତ ରାବଣା ଗାଁର ଅନିଲ କୁମାର ସାହୁଙ୍କ ସହିତ। 20% କହିଲେ କଟିଯାଇଛି ସପ୍ଲାଇ ଇନ୍ସପେକ୍ଟର, ଆମକୁ ଯେତିକି ଦେବା କଥା 20% କମ୍। ଆପଣ କେତେ ମାସରେ ଦେଇନାହାନ୍ତି? ଅକ୍ଟୋବରର ଆଧା ଖାଲି ଷ୍ଟେଟ୍ର ଦେଇଛନ୍ତି, ସେଣ୍ଟର ଦେଇନାହାନ୍ତି। ତାପରେ ନଭେମ୍ବର ଡିସେମ୍ବରର ତିନି କେଜି ଲେଖାଏଁ କାଟିଛି। ଦୁଇ ମାସର ଅଳ୍ପ କିଛି କାଟିଛନ୍ତି, ଗୋଟେ ମାସର ସେଣ୍ଟର ଆସିଛି ଆଧା ଦେଇଛି। କାଟିବାର ମୁଖ୍ୟ କାରଣ ସିଏ କହିବା କଥା ଯେ ସେ ସପ୍ଲାଇ ଇନ୍ସପେକ୍ଟର କାଟିକି ଆମକୁ ଜାନୁଆରୀ ଆମେ କାଟିଲୁ। ଓଲଟି ପଡ଼ିଲା ସରକାରୀ ବସ୍, ବର୍ତ୍ତିଗଲେ ଯାତ୍ରୀ, ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ନିକଟରେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏହି ବସ୍ଟି ଗତକାଲି ରାତି ପ୍ରାୟ 9:30 ବିଶାଖାପାଟନମରୁ ଯାତ୍ରା ଆରମ୍ଭ କରିଥିଲା। ଏହା ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଭିମୁଖେ ଯାଉଥିଲା। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଆଜି ଭୋର ପ୍ରାୟ 4:30 ବେଳେ ବସ୍ଟି ଉମୁରି ନିକଟରେ ପହଞ୍ଚିଥିବା ବେଳେ ରାସ୍ତା କଡ଼କୁ ଖସିଯାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କୁହୁଡ଼ି ଯୋଗୁଁ ଏହା ଘଟିଥିବା ଅନୁମାନ କରାଯାଉଛି। ଘଟଣା ପରେ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେପରି ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଏକ ଗାଡ଼ିରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଦିବ୍ୟ ମନ୍ଦିର ଜରାଶ୍ରମର ଅନ୍ତେବାସୀଙ୍କ ଧାରଣା। ଶେରଗଡ଼ ସ୍ଥିତ ଏହି ଦିବ୍ୟ ମନ୍ଦିର ଜରାଶ୍ରମକୁ ସାହାଯ୍ୟ ସହଯୋଗ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ କିଛି ବ୍ୟକ୍ତି ହଇରାଣ କରିବା ସହିତ ମିଛ କେସ୍ ଦେଇ ଫସାଇଥିବା ଅଭିଯୋଗ ହୋଇଛି। ଏନେଇ ଜରାଶ୍ରମର ଅନ୍ତେବାସୀମାନେ ଧାରଣାରେ ବସିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଇଣ୍ଟର କଲେଜ ଭାର ଉତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉତ୍କଳ କରାଟେ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଯାଉଥିବା 8 କଲେଜରୁ 25 ପିଲାମାନେ ଭାଗ ନେଇଛନ୍ତି। କରୋନା କାରଣରୁ 2 ହେଲା ଏହି ପ୍ରତିଯୋଗିତା ବନ୍ଦ ରହିଥିଲା। ଆମେ ଇଣ୍ଟର କଲେଜ ୱେଟ୍ ଲିଫ୍ଟିଂ ଆଣ୍ଡ ବେଷ୍ଟ ଫିଜିକ୍ ତାର ଚାମ୍ପିଅନସିପ୍ ହେଉଛି। ତ ଏହି ଆଧାରରେ ବର୍ତ୍ତମାନ ଆମ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଯେତେ ବି କଲେଜ ତାଙ୍କ ଭିତରୁ ୱେଟ୍ ଲିଫ୍ଟିଂରେ 12 କଲେଜ ଆଉ 7 କଲେଜ ବେଷ୍ଟ ଫିଜିକ୍ ଏଇ ଦୁଇଟାରେ ସେମାନେ ଜଏନ୍ କରିଛନ୍ତି ଏବଂ ପ୍ରାୟ 25 ଅଧିକ ପାର୍ଟିସିପେଣ୍ଟସ୍ ୱେଟ୍ ଲିଫ୍ଟିଂରେ ଏବଂ 7 ବେଷ୍ଟ ଫିଜିକ୍ କମ୍ପିଟିସନ୍ରେ ଯୋଗଦାନ ଦେଇଛନ୍ତି। ୟା ପରେ ସେମାନେ ଯେତେବେଳେ ପ୍ରାଇଜ୍ ଦେଇସାରିଲା ପରେ ଯେଉଁମାନେ ବେଷ୍ଟ ଫିଜିକ୍ ଆଉ ବେଷ୍ଟ ୱେଟ୍ ଲିଫ୍ଟିଂରେ ପାଇବେ ସେମାନେ ଇଣ୍ଟର ୟୁନିଭର୍ସିଟି ଏବଂ ଇଷ୍ଟ ଜୋନ୍ ଖେଳିବା ପାଇଁ ସୁଯୋଗ ପାଇବେ। ବହୁତ ଖୁସି ଲାଗୁଛି ଆଜି ମୁଁ ଏଠିକି ହରିବାବୁଙ୍କ ଦ୍ୱାରା ଇନ୍ଭାଇଟ୍ ହେଇ ଉତ୍କଳ ୟୁନିଭର୍ସିଟି ଇଣ୍ଟର କଲେଜ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍ ଯେଉଁ ଆୟୋଜନ କରାଯାଇଛି ସେଠି ମୁଁ ଆଜି ଉପସ୍ଥିତ ଅଛି। ବହୁତ ଖୁସି ଲାଗିଲା, ପିଲାମାନେ ଆଜି ତାଙ୍କର ପରଫର୍ମାନ୍ସ ବେଷ୍ଟ ପରଫର୍ମାନ୍ସ ଦେଖାଇଛନ୍ତି, ବହୁତ ଖୁସିର କଥା। ଏଇଟା ବହୁତ ଦିନ ପରେ ଏଇନା ଲକଡାଉନ୍ ପାଇଁ ତ ବନ୍ଦ ଥିଲା, ବହୁତ ଦିନ ପରେ ହେଉଛି ଯେହେତୁ ବହୁତ ଖୁସି ଲାଗିଲା ଆମକୁ। ଏଇଟା ଗୋଟେ ଅପରଚୁନିଟି, ଦିସ୍ ଇଜ୍ ମାଇ ଫାର୍ଷ୍ଟ ଟାଇମ୍ ଆମ ଅନ୍ ଦ ଷ୍ଟେଜ୍ ଆଣ୍ଡ ଆଇ ଫିଲ୍ ରିଏଲି ବ୍ଲେସ୍ କି ଏମିତି ଗୋଟେ ପ୍ଲାଟଫର୍ମ ଉତ୍କଳ ୟୁନିଭର୍ସିଟି ଆମକୁ ଦେଇଛି, ଆମେ ଠିଆ ହେଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମହିଳା ସିନିୟର ଜାତୀୟ ହକି କ୍ୟାମ୍ପ ପାଇଁ ଦଳ ଘୋଷଣା କରାଯାଇଛି। ହକି ଇଣ୍ଡିଆ ତରଫରୁ ଘୋଷଣା ହୋଇଛି 60 ଦଳ। ଏଥିରେ ଓଡ଼ିଶାରୁ 8 ଖେଳାଳି ସାମିଲ ହୋଇଛନ୍ତି। ଖେଳାଳିମାନେ ହେଉଛନ୍ତି ଦିବ୍ରେଶ ଏକ୍କା, ନିଲିମା ମିଞ୍ଚ, ରଶ୍ମିତା ମିଞ୍ଚ, ନମିତା ଟପୋ, ମରିଆନା କୁଜୁର, ଆଜମିନା କୁଜୁର, ଜୀବନ କିଶୋରୀ ଟପୋ ଏବଂ ଦୀପ୍ତି ଲାକ୍ରା। ଏହି କ୍ୟାମ୍ପ ଆଜିଠାରୁ ବେଙ୍ଗାଲୁରୁ ସାଇ କ୍ୟାମ୍ପସରେ ଆୟୋଜିତ ହେବ। ଆଗକୁ ଥିବା ମେଗା ଇଭେଣ୍ଟଗୁଡ଼ିକୁ ନଜର ରଖି ଏହି କ୍ୟାମ୍ପର ଆୟୋଜନ କରାଯାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଲା 71ତମ ସିନିୟର ଇଷ୍ଟଜୋନ୍ ବାସ୍କେଟବଲ୍ ଚାମ୍ପିଅନସିପ୍। 4 ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ ଓଡ଼ିଶା ବାସ୍କେଟବଲ୍ ସଂଘ ଓ ଓଡ଼ିଶା ଯୁବ କ୍ରୀଡ଼ା ବିଭାଗ ଆୟୋଜନ କରିଛନ୍ତି। ବିଭାଗୀୟ ଏଥିରେ ପୂର୍ବାଞ୍ଚଳର 6 ରାଜ୍ୟର ପୁରୁଷ ଓ ମହିଳା ଟିମ୍ ଭାଗ ନେଇଛନ୍ତି। ତେବେ ଏଥିରେ ଶ୍ରେଷ୍ଠ ପୁରୁଷ ଓ ମହିଳା ଟିମ୍ ସର୍ବଭାରତୀୟ ଚାମ୍ପିଅନସିପ୍ ଖେଳିବେ ବୋଲି ସୂଚନା ଦେଇଛନ୍ତି ସଂଘ ସମ୍ପାଦକ। କଟକରେ ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। 6 ଷ୍ଟେଟ୍ରୁ ଆସିଛନ୍ତି, ପାର୍ଟିସିପେଣ୍ଟ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହି ରଖୁଛି କେବଳ ଆଜି ବାସ୍କେଟବଲ୍ କ'ଣ, ଏହା ପୂର୍ବରୁ ମାତ୍ର ଅଳ୍ପ ଦିନ ତଳେ ଆମର ଜୁନିୟର ହକି ୱାର୍ଲ୍ଡ କପ୍ ହୋଇଥିଲା, ଓଡ଼ିଶାରେ ହୋଇଥିଲା। ଦେଖନ୍ତୁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ସମନ୍ୱୟ ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ମଧ୍ୟ ଡିପାର୍ଟମେଣ୍ଟକୁ ଆମକୁ ରିକ୍ୱେଷ୍ଟ କରିଥିଲେ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି।
ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଖି ବୁଝିଦେଲେ ତୁର ପ୍ରଥମ ଅଡିଓ ପ୍ରକାଶନ ହୋଇଯାଇଛି। ଚଳଚ୍ଚିତ୍ରରେ ସ୍ଥାନିତ ଗୀତଗୁଡ଼ିକ ବେଶ୍ ସୁମଧୁର ହେବା ସହିତ ଏହା ଶ୍ରୋତାମାନଙ୍କ ମନକୁ ଛୁଇଁପାରିବ ବୋଲି ଆଶା କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରଟି ଚଳିତ ମାସ 31 ତାରିଖରେ କଲର୍ସ ଓଡ଼ିଆରେ ମୁକ୍ତିଲାଭ କରିବ। ପୁପି ସହିତ ବୋଧେ କଣ୍ଟିନ୍ୟୁସଲି ମୋର ଏଇଟା 7ଟା କି 8ଟା ମୁଭି ହେଲା, ଯେଉଁଟା ଗୋଟେ ରେକର୍ଡ଼ ଜଣଙ୍କ ଗୋଟେ ପ୍ରଡ଼କ୍ସନ୍ ହାଉସ୍, ଏବଂ ତା ସାଙ୍ଗେ କାମ କରିବା ମୋତେ ଭାରି ଖୁସି ଲାଗେ। ତା'ର ଡେବ୍ୟୁ ପିକ୍ଚରରୁ ଆରମ୍ଭ କରି ଆଜି ଯାଏଁ ଯାହା ବି ସେ ଭାବେ ଯାହା ବି ସେ କରେ ସବୁବେଳେ ମୋତେ ଡାକେ ଏବଂ ବହୁତ ଭରସା କରେ ମୋ ଉପରେ। ଆଖି ବୁଝିଦେଲେ ତୁ ବର୍ତ୍ତମାନ କଲର୍ସରେ ଆସିବ 31 ତାରିଖ ଦିନ, ଏଇ ମାସର 31 ତାରିଖ ଦିନ ଦେଖା ହେବ। ତ ଏଇଟା ଗୋଟେ ଯେହେତୁ ବର୍ତ୍ତମାନ ଗୋଟେ ଏମିତି ସିଚୁଏସନ୍ ପଡ଼ିଛି ହଲ୍ର, ହଲ୍ଗୁଡ଼ା ଫିଟୁନାହୁଁ କି ହଲ୍ରେ ବଡ଼ ଓଡ଼ିଆ ସିନେମା ଚାଲୁନି ଆସୁନି, ତେଣୁ ଇଏ ଗୋଟେ ନୂଆ ପନ୍ଥା। ବହୁତ ଖୁସି ଲାଗୁଛି କୋଭିଡ୍ ପରେ ଆମେ ଅଡିଓ ରିଲିଜ୍ କରୁଛୁ ଆଖି ବୁଝିଦେଲେ ତୁ, ଗୋଟେ ବହୁତ ହି ସୁନ୍ଦର ସିନେମା, ବିଜେତାଙ୍କର ବହୁତ ସୁନ୍ଦର କମ୍ପୋଜିସନ୍, ନିର୍ମଳ ମାମଙ୍କ ଲେଖା, ପୁପି ଭାଇ ଏଥିରେ ଫିଚର୍ କରୁଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ଟିମ୍। ଏବଂ ଟାଇଟଲ୍ ସଙ୍ଗ୍ଟି ଗାଇଛି ମୁଁ ହ୍ୟୁମାନ୍ ଭାଇଙ୍କ ସହିତ, ଦାଦାଙ୍କୁ ବହୁତ ଧନ୍ୟବାଦ ଦେବି ତୁ ସୁନ୍ଦର କମ୍ପୋଜିସନ୍ଟି ମୋତେ ଦେଇଥିବାରୁ, ଏଇଟା ଗୋଟେ ବହୁତ ହି ଫେଭରେଟ୍ କମ୍ପୋଜିସନ୍। ନାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମାନେ ଅଡିଓ ରିଲିଜ୍ ଅଡିଓ ଗୁଡ଼ା ଆକ୍ଚୁଆଲି ଆର ଯେହେତୁ ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି, ଏତେ ସୁନ୍ଦର ଗୀତ ଗୁଡ଼ା ହେଇଛି, ତ ଆଜି ଅଡିଓ ରିଲିଜ୍ ବହୁତ ଦିନ ପରେ ଆକ୍ଚୁଆଲି ଏଇଟା ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଆମର କମ୍ପୋଜିସନ୍ ହେଇକି ଥିଲା, ଫିଲ୍ମ ରେଡ଼ି ହେଇକି ଯାଇଥିଲା, ବଟ୍ କରୋନା ପାଇଁ ଆମେ ରିଲିଜ୍ କରିପାରୁନଥିଲୁ, ବଟ୍ ଲକିଲି ବର୍ତ୍ତମାନ ଆମେ ଏଇଟାକୁ ରିଲିଜ୍ କଲୁ। ଆଉ ଆଜି ଗୀତ ଶୁଣିଲା ପରେ ବି ଯେଉଁ ରେସ୍ପନ୍ସ ସମସ୍ତଙ୍କର ମିଳୁଛି ବହୁତ ବଢ଼ିଆ ଲାଗୁଛି, ତ ମୋର ହୋପ୍ ଯେ ଗୀତ ସମସ୍ତଙ୍କୁ ଭଲ ଲାଗିବ। ଦେଶରେ ପଡ଼ୁଛି ଓମିକ୍ରନ୍ର ଗ୍ରାଫ, ଯାହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ କି, ଘୁଞ୍ଚିଯିବ କି 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ, ଏନେଇ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏସ୍ଏଫ୍ ଅତିରିକ୍ତ ଡିଜି ଏବଂ ଏନ୍ସିବି ଡିଜିଙ୍କ ସହିତ ଅଲଗା ଅଲଗା ବୈଠକ କରିବେ ନିର୍ବାଚନ ଆୟୋଗ। ସେପଟେ ଆଲୋଚନା ପରେ ନିର୍ବାଚନ ଆୟୋଗଙ୍କ ଅଫିସରୁ ବାହାରିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବୈଠକରେ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ କୋଭିଡ୍ ପରିସ୍ଥିତି ଉପରେ ଆଲୋଚନା ହୋଇପାରେ। ପଞ୍ଜାବ, ଗୋଆ, ୟୁପି, ଉତ୍ତରାଖଣ୍ଡ, ମଣିପୁରରେ ରାଜନୈତିକ ଦଳଙ୍କ ପ୍ରଚାର ଉପରେ ଲାଗିପାରେ ରୋକ। ଗିରଫ ହେଲେ ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିର ନେତା ତଥା ବ୍ୟବସାୟୀ ପିୟୁଷ ଜୈନ। ବିପୁଳ ପରିମାଣର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 2 ଦିନ ତଳେ କାନପୁର, କନୌଜ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇ 250 କୋଟିର ନଗଦ ଅର୍ଥ ଜବତ ହୋଇଥିଲା। ଏହା ସହିତ ଅନେକ ପରିମାଣର ଚନ୍ଦନ ତେଲ, ପରଫ୍ୟୁମ୍ ଏବଂ ବିନା କାଗଜପତ୍ରରେ ମହଜୁଦ ରଖିଥିବା ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଯାଇଥିଲା। ପିୟୁଷ ଜୈନଙ୍କୁ ଗିରଫ ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକାରୀମାନେ ବଡ଼ ଟଙ୍କା ଗଣା ମେସିନ୍ ନେଇ ଜବତ ଟଙ୍କାକୁ ଗଣତି କରିଥିବାର ଦେଖାଯାଇଛି। ଉତ୍ତରପ୍ରଦେଶର କାନପୁର ନିବାସୀ ବ୍ୟବସାୟୀ ତଥା ସମାଜବାଦୀ ପାର୍ଟିର ସମର୍ଥକ ପିୟୁଷ ଜୈନ ଗତ କିଛିଦିନ ତଳେ ସମାଜବାଦୀ ପାର୍ଟି ନାଁରେ ଏକ ଅତର ବ୍ରାଣ୍ଡ ଲଞ୍ଚ କରି ଚର୍ଚ୍ଚାରେ ରହିଥିଲେ। ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଟିକସ ଫାଙ୍କି ଅଭିଯୋଗ ରହିଥିଲା। ଗିରଫ ପରେ ତାଙ୍କୁ ଅଧିକ ପଚରାଉଚରା ଚାଲିଛି। ଖସୁଛି ପାରଦ, ବଢ଼ି ଚାଲିଛି ଶୀତ। ଭାରତର ଭୂସ୍ୱର୍ଗ କୁହାଯାଉଥିବା ଜମ୍ମୁ କାଶ୍ମୀରରେ ଏବେ ଶୀତର ପ୍ରକୋପ। ପ୍ରତିବର୍ଷ ଶୀତ ବଢ଼ିଲେ ଖୋଜା ପଡ଼େ ହାତ ତିଆରି ନିଆଁ ପାତ୍ର ବା ଫାୟାରପିଟ୍। ଏବେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଫାୟାରପିଟ୍ ବଜାରରେ ମିଳୁଥିଲେ ବି କମ୍ ହୋଇନାହିଁ ହାତ ତିଆରି ଫାୟାରପିଟ୍। ଜମ୍ମୁ କାଶ୍ମୀରରେ ପୁଞ୍ଚ ଅଞ୍ଚଳରେ ଖାସ୍ ଶୀତରୁ ରକ୍ଷା ପାଇବା ପାଇଁ ବଜାରରେ ବିକ୍ରି ହେଉଛି ହାତ ତିଆରି ଫାୟାରପିଟ୍। ଏହା ଅପେକ୍ଷାକୃତ ନିରାପଦ ଏବଂ ସହଜରେ ଆଉ ବିନା ବିଜୁଳିରେ ଘରମାନଙ୍କରେ ବ୍ୟବହାର କରିବେ, ଯାହା ଶୀତର ପ୍ରକୋପରୁ ମୁକ୍ତି ଦେଇଥାଏ। ଏବେ ସେଠାକାର ବିଭିନ୍ନ ବଜାରରେ ବହୁଳ ମାତ୍ରାରେ ବିକ୍ରି ହେଉଛି ଏହି ହାତ ତିଆରି ଫାୟାରପିଟ୍। ଫାୟାରପିଟ୍ ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି ସ୍ଥାନୀୟ କାରିଗର। ସମୟ ହେଉଛି ବୁଲେଟିନ୍ କରି ରଖିବା, ନମସ୍କାର।